ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ପରିଡ଼ା, ଫାଇଭ୍ କେୟାର ସିଇଓ, ଓଡ଼ିଆ ପିଲା। ତ ଆମେ ଗୋଟେ ଆପ୍ ବନେଇଛୁ, ଯେଉଁଟାରେ ଆପଣମାନେ ଘରେ ଥାଇକି ଏମ୍ସର ଓପିଡ଼ି ବୁକିଂ କରିପାରିବେ। ଆପଣଙ୍କୁ ଲମ୍ବା ଲାଇନ୍ରେ ଠିଆ ହେବା ଦରକାର ନାହିଁ। ଯେଉଁ ରାତିରୁ ଠିଆ ହେଉଛନ୍ତି 6 ଘଣ୍ଟା, 7 ଘଣ୍ଟା, ସେ ଲାଇନ୍ ଦରକାର ନାହିଁ। ଘରୁ ଆପଣ ଏମ୍ସର ବୁକିଂ କରିପାରିବେ। ତା ଦେହରେ ଆପଣ ଆଭା କ୍ରିଏଟ୍ କରିପାରିବେ, ଆଭା ଆଇଡ଼ି ବୁକିଂ ହେଇପାରିବ। ଏମ୍ସର ଯାହା ବି ପ୍ରେସକ୍ରିପସନ୍, ରିପୋର୍ଟ ଜେନେରେଟ୍ ହେଉଛି, ସେ ସବୁ ଆପଣଙ୍କ ଆପ୍ରେ ବି ମିଳିପାରିବ। ଆଉ ଆପ୍ରେ ବି ଏଆଇ ଲାଗିଛି, ଯେଉଁଥିରେ ଆପଣ ରିପୋର୍ଟ ଆଉ ପ୍ରେସକ୍ରିପସନ୍ର ଆନାଲିସିସ୍ କରିପାରିବେ। ରିପୋର୍ଟରେ ମିନିଂ କ'ଣ, ସେ ରିପୋର୍ଟରେ କେଉଁ ପାରାମିଟର ଉପରୁ ତଳ ହେଇଛି, ସେଇଟା ଜାଣିପାରିବେ। ପ୍ରେସକ୍ରିପସନ୍ ଦ୍ୱାରା ଯେଉଁ ଡକ୍ଟରଟେ ଲେଖିକି ଦେଲେ, ସେ ପ୍ରେସକ୍ରିପସନ୍ରେ କ'ଣ ମେଡ଼ିସିନ୍ କ'ଣ ପାଇଁ ଲେଖା ହେଇଛି, କେତେବେଳେ ଖାଇବେ, କ'ଣ କରିବେ, ଯେଉଁଟା ଆପଣ ଟିପିକାଲି ଡକ୍ଟରଙ୍କ ଦେଖାଇ ସାରିଲା ପରେ ମନେ ରହୁନାହିଁ, ସେଟାରେ ଏଆଇ ମାଧ୍ୟମରେ ସେଟାରେ ଏନାଲିସିସ୍ ଆପଣ ସବୁ ଜିନିଷ ବତେଇ ପାରିବ। ଆପଣ ତା ଦେହରେ ଆପ୍ରେ ଗୋଟେ ଏଆଇ ଡକ୍ଟର ବି ଅଛନ୍ତି। ତାଙ୍କ ସାଙ୍ଗରେ ଆପଣ ଚାଟ୍ କରି ଆପଣ ଯେଉଁ ପ୍ରିଲିମିନାରୀ ଯେଉଁ ଇସ୍ୟୁ ଗୁଡ଼ା ରହୁଛି, ସେଗୁଡ଼ା ବି ତାର ବି ସମସ୍ୟାର ସମାଧାନ ବାହାର କରିପାରିବେ। ତ ଆମେ ଚାହୁଁଛୁ ଆପଣମାନେ ଫାଇଭ୍ କେୟାର ଆପ୍ଟାକୁ ଡାଉନଲୋଡ଼୍ କରନ୍ତୁ। ଏଇଟା ଫ୍ରି ଅଛି। ଆପଣ ତାକୁ ଡାଉନଲୋଡ଼୍ କରନ୍ତୁ, ଆପଣଙ୍କର ଆଭା ଆଇଡ଼ିଟା କ୍ରିଏଟ୍ କରନ୍ତୁ ଆଉ ଏମ୍ସରେ ବୁକିଂ କରନ୍ତୁ। ଆପଣମାନେ ସୁସ୍ଥ ନିରୋଗ ରୁହନ୍ତୁ। ରାତି ରହିବାକୁ ପଡ଼ିବନି କି? ନାଇଁ, ରାତିରେ ରହିବାକୁ ପଡ଼ିବନି। ଘରେ ଥାଇ ବୁକିଂ କରିପାରିବେ। ଗୋଟେ ଓଡ଼ିଆ ଲୋକ କେମିତି କ'ଣ ସେ ଆପ୍ଟା କରିବ? କ'ଣ ତାର କେତେ ସମୟ ଆଗରୁ କିଏ ଟିକେଟ୍ ପାଇଁ ଆଜ୍ଞା, ସିଏ ଆଜ୍ଞା, ଆପଣ ତାହେଲେ ପ୍ଲେ ଷ୍ଟୋର୍ ଯାଇକି ଫାଇଭ୍ କେୟାର ନାଁରେ ସର୍ଚ୍ଚ କରନ୍ତୁ। ଆପଣ ଆପ୍ଟାକୁ ଇନଷ୍ଟଲ୍ କରନ୍ତୁ। ଆପଣ ଧରା ଯେଉଁ କାଲି ଯିବେ ଏମ୍ସରେ ଦେଖିବା ପାଇଁ, ଆଜି ରାତି 12ଟା ପରେ ଆପଣ ବୁକିଂ କରିପାରିବେ। କାରଣ ଏମ୍ସରେ କ'ଣ, ଯେଉଁ ଟୋକନ୍ଟା ସେମ୍ ଡେରେ ହିଁ ଭ୍ୟାଲିଡ଼। ତା ଆପଣ ପୂର୍ବ ଦିନରୁ ବୁକିଂ ତାହେଲେ କରିପାରିବେନି। ତ ଆମେ କ'ଣ କରୁଛୁ, ସେମ୍ ସେମ୍ ଡେରେ ରାତି 12ଟା ପରେ ସେଇଟା ସିଷ୍ଟମ୍ଟା ଅନ୍ ହେଉଛି। ଆପଣ ସେମ୍ ଡେରେ ବୁକିଂ କରନ୍ତୁ। ଆରାମସେ ଯାଇକି କାଉଣ୍ଟରରେ 7ଟା ବେଳେ ଠିଆ ହୁଅନ୍ତୁ, ଲାଇନ୍ରେ ଠିଆ ହେଇଯାଆନ୍ତୁ, ଆପଣଙ୍କ କାମ ହେଇଯିବ। ଯେଉଁ ଯେଉଁ ଲାଇନ୍ର ଯେଉଁ ରାତି 2ରେ ଯେଉଁ ତାନେ ଠିଆ ହେଉଥିଲେ, ସେ ରାତି 2ରେ ଠିଆ ହେବା ଦରକାର ନାହିଁ। ଗୋଟେ ଆପ୍ରେ କେତେଟା ଟିକେଟ୍ ବୁକିଂ କରିପାରିବେ? ଗୋଟେ ଆପ୍ରେ ଆପଣ ସବୁ ଫ୍ୟାମିଲି ମେମ୍ବରଙ୍କର ତାମାନେ ଆଧାର କାର୍ଡ଼ ଲଗେଇକି ଯଦି ଆଭା ଆଇଡ଼ିଟା ଜେନେରେଟ୍ କରିଦେଲେ, ସମସ୍ତଙ୍କର ଆପଣ ଟିକେଟ୍ ବୁକିଂ କରିପାରିବେ। ଯଦି ଆପ୍ଲାଏ କରିବ, ତାର କ'ଣ କ'ଣ ସବୁ କ୍ରାଇଟେରିଆ ଅଛି ସବୁ? ଦେଖନ୍ତୁ, ଏଟାରେ ଆପଣଙ୍କର ଇ କେୱାଇସି ରହୁଛି, ଯେଉଁଟାରେ ଆପଣଙ୍କର ଯିଏ ଭ୍ୟାଲିଡ଼, ଯାହାଙ୍କର ଆଧାର ଅଛି, ସେମାନଙ୍କର ତାମାନେ ଆଭା ଆଇଡ଼ିଟା ଜେନେରେଟ୍ ହେଲା। ଆଭା ଆଇଡ଼ିର କାମ ହେଲା ଆପଣଙ୍କ ସବୁ ହେଲ୍ଥ ରେକର୍ଡ଼ ଲିଙ୍କ ହେଇକି ରହିଲା ଆପଣଙ୍କ ଫୋନ୍ଟାରେ। ଆପଣଙ୍କ ଯେଉଁ ଫିଜିକାଲ୍ ଫାଇଲ୍ ଧରିକି ଯାଉଛନ୍ତି, ସେ ଫାଇଲ୍ ଧରିବା ଦରକାର ନାହିଁ। ଫୋନ୍ରେ ଆପଣ ସବୁ ରେକର୍ଡ଼ ଷ୍ଟୋର୍ ହେଲା। ଆପଣ ସେ ରେକର୍ଡ଼, ଯେଉଁ ଯେଉଁ ରେକର୍ଡ଼ ଚାହିଁବେ, ସେତିକି ରେକର୍ଡ଼ ଆପଣ ଡକ୍ଟର ସାଙ୍ଗରେ ବି ସେୟାର କରିପାରିବେ। ଭାବୁଛନ୍ତି କି ଯେଉଁ ଆପ୍ଟା କରିଛନ୍ତି, ଲୋକ ଫଳପ୍ରଦ ହେବ ବୋଲି? ବହୁତ ଫଳପ୍ରଦ ହେବେ। କାରଣ ଆମେ ଯେଉଁ ଦେଖୁଛୁ ତା ମାନେ ଅସୁବିଧା, ଲୋକଟେ ଗୋଟେ ଡିଷ୍ଟାନ୍ସରୁ ଆସୁଛନ୍ତି, ଗୋଟେ ଦିନ ପୂର୍ବରୁ ଆସୁଛନ୍ତି, ଏମ୍ସରେ ରାତି 2ରୁ ଠିଆ ହେଉଛନ୍ତି। ସେ ଯେହେତୁ ଲାଇନ୍ରେ ଠିଆ ହେଉଛନ୍ତି, ତାଙ୍କ ଲାଇନ୍ ପାଇଁ ଆଉ ଦୁଇ ତିନି ଜଣ ଦରକାର। କାରଣ ଥରେ ଲାଇନ୍ ଛାଡ଼ିଦେଲେ ପୁଣି ସେ ଲାଇନ୍ ସରିଗଲା, ଜଣକୁ ଠିଆ କରାଇବେ। କାହାକୁ ଭୋକ ଲାଗିଲା, ଶୋଷ ଲାଗିଲା, ଯାହା ଲାଗିଲା, ଯାହାକୁ ହଇରାଣ। ଆଉ ସେ ରାତି 2ରେ ଠିଆ ହେଇକି ଏମ୍ସରୁ ବାହାରୁ ବାହାରୁ ସନ୍ଧ୍ୟା 6 ହେଇଗଲା। ତ ଭାବନ୍ତୁ, ରାତି 2ରୁ ସନ୍ଧ୍ୟା 6, ସେ ଅଲମୋଷ୍ଟ ତାମାନେ ତାମାନେ 16 ଘଣ୍ଟା ସେଠି ରହିଲେ। ସେ ଯେଉଁ ହଇରାଣ, ସେ କଷ୍ଟଟା ଆମେ ଚାହୁଁନୁ ସେଇ କଷ୍ଟ ଦେଇକି ଯାଆନ୍ତୁ। ଆପଣ ଘରେ ବସି ବୁକିଂ କରନ୍ତୁ। ଏମ୍ସରେ ଆପଣ 6:30 କି 7ରେ ପହଞ୍ଚି ଯାଆନ୍ତୁ, ଲାଇନ୍ରେ ଠିଆ ହେଇଯାଆନ୍ତୁ, ଆପଣ ତାହେଲେ ଅପଡେଟ୍ ଦେଖିବେ। ଚିନ୍ତାଧାରା କ'ଣ ପାଇଁ ଗୋଟେ ମନକୁ ଆସିଲା? ସାର୍ ଦେଖନ୍ତୁ, ମୁଁ ବି ଗୋଟେ ଛୋଟ ଜାଗାରୁ। ତ ମୁଁ ବି ତାର ସାନବେଳେ ଦେଖିଛି ଆମ ବାପା ମା କେମିତି ତା ମାନେ ହେଲ୍ଥ କେୟାର ଫେସିଲିଟି ପାଇଁ କଷ୍ଟ ପାଇଛନ୍ତି। ଯେଉଁ ଲୋକଙ୍କ ପାଖରେ ଯେଉଁ ହେଲ୍ଥ କେୟାର ଫେସିଲିଟିଟା ପହଞ୍ଚି ପାରୁନାହିଁ, ସେତେବେଳେ ତାମାନେ ପହଞ୍ଚି ପାରୁନଥିଲା। ଏବେ କ'ଣ ଡିଜିଟାଲ୍ ହେଇଗଲାଣି ସବୁ, ସମସ୍ତଙ୍କ ପାଖରେ ତା ମାନେ ସ୍ମାର୍ଟଫୋନ୍ଟା ରହିଲାନି, ଆପ୍ଟା ଅଛି। ଆପଣ ତାର ଫେସିଲିଟି ନେବେ। ଯେମିତି ଫର୍ ଏକ୍ଜାମ୍ପଲ୍, ଆପଣ ଆଗରୁ ବ୍ୟାଙ୍କରେ ପଇସାଟା ବାହାର କରିବା ପାଇଁ ଆପଣଙ୍କୁ ତା ମାନେ ଅଧା ଦିନ ଲାଗୁଥିଲା। ଏଟିଏମ୍ କାର୍ଡ଼ଟା ହେଇସାରିଲା ପରେ ଆପଣଙ୍କୁ ଲାଗିଲା 10 ମିନିଟ୍। ଫୋନ୍ ପେ ହେଇସାରିଲା ପରେ 2 ମିନିଟ୍ରେ ସରିଗଲା। ଇଏ ସେମିତି ସାର୍, ଆପଣ ଟେକ୍ନୋଲୋଜି ୟୁଜ୍ କରିକି କେମିତି ଜୀବନଟାକୁ ଆସାନ କରିହେବ, ହେଲ୍ଥ କେୟାରଟାକୁ ଆପଣ ତାମାନେ ହେଲ୍ଥ କେୟାର ସିଷ୍ଟମଟା ଆପଣ ଘର ପାଖରେ ପହଞ୍ଚି ପାରିବ, ଆପଣ ତାମାନେ ବେଡ଼ରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଲାଙ୍ଗୁଏଜରେ ଆପଣ ଏଇଟା କରିଛନ୍ତି? ଏଇଟା ସାର୍, ଏଟାରେ ଇଂଲିଶ ଅଛି, ହିନ୍ଦୀ ଅଛି, ଓଡ଼ିଆ ଅଛି। ଆମେ ତାମାନେ ଓଡ଼ିଆ ଭାଇଙ୍କ ତାନେ ସୁବିଧା ପାଇଁ ତାମାନେ ଓଡ଼ିଆ ଲାଙ୍ଗୁଏଜରେ ଆପ୍ଟା ଲଞ୍ଚ କରୁଛୁ। ଓଡ଼ିଆ ମାନେ କି କ'ଣ କହିବେ ଗୋଟେ ଲାଷ୍ଟ, କେଉଁ ଆପ୍ରେ କ'ଣ କରିବେ? ସାର୍, ଏ ଆପ୍ଟା ଆପଣଙ୍କର ତାମାନେ ଟୋଟାଲ୍ ସ୍ୱାସ୍ଥ୍ୟ ଯେଉଁ ତାମାନେ ଆପଣ ତା ଯାତ୍ରା ଅଛି, ସ୍ୱାସ୍ଥ୍ୟର କେମିତି ସୁସ୍ଥ ସବଳ ରହିବେ, ଡକ୍ଟରଟେ ଦେଖେଇବେ। ଡକ୍ଟର ଦେଖେଇ ସାରିଲା ପରେ ଘରେ ବି ଯଦି କିଛି ଆପଣ ପ୍ରୋବ୍ଲେମ୍ ହେଲା, ଏଆଇ ଡକ୍ଟର ଅଛି, ଲାଗିଛି ଫୋନ୍ରେ, ତା ସାଙ୍ଗରେ ଚାଟ୍ କରିକି ଆପଣ ଆପଣଙ୍କ ସବୁ ପ୍ରୋବ୍ଲେମ୍ର ସମାଧାନ ତା ଦେହରେ ଖୋଜିବେ। ଯେଉଁଟାରେ କ୍ରିଟିକାଲ୍ ଅଛି, ତା ଦେହରେ ଆପଣ ଡକ୍ଟରକୁ ତାହେଲେ ଦେଖେଇବେ। ବଟ୍ ଯେଉଁଟା ନର୍ମାଲ୍, ତାମାନେ ଯେଉଁଗୁଡ଼ାଙ୍କର ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ସେଇ ଜିନିଷ ଆପଣଙ୍କୁ ସବୁ ଜିନିଷ ଆପ୍ରେ ମିଳିପାରିବ। କେତେ କ'ଣ ଖର୍ଚ୍ଚ ହେବ ନା କେତେ? ନାଇଁ ନାଇଁ, ଖର୍ଚ୍ଚ ନାହିଁ ସାର୍, ଏଇଟା ପୁରା ଫ୍ରି। ସବୁ ଜିନିଷ ୟା ଦେହରେ, ସବୁ ସର୍ଭିସ୍ ଯାହା ଅଛି ତା ଆଭେଲେବୁଲ୍। ସବୁ ଜିନିଷ ଆପଣଙ୍କୁ ଫ୍ରି। ଆପଣଙ୍କ ନିୟରେଷ୍ଟ ଡକ୍ଟରଟେ ଖୋଜିପାରିବେ, ନିୟରେଷ୍ଟ ଲ୍ୟାବ୍ଟା କେଉଁଠି ଅଛି, ଫାର୍ମାସି କେଉଁଠି ଅଛି, ସବୁ ଜିନିଷ ଖୋଜିପାରିବେ ତା ଭିତରେ। ଆପଣ ଫାଇଭ୍ କେୟାର? ଆଜ୍ଞା।